ଦେଖନ୍ତୁ 2020 ଫେବୃଆରୀ 12 ତାରିଖ ଥାଏ ସେତେବେଳେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସର ଭିତରକୁ ମିନାକ୍ଷୀ ମିଶ୍ର ପଶିଥିଲେ ଏବଂ ସାଙ୍ଗରେ କିରୋସିନ ବୋତଲ ନେଇଥିଲେ। କିରୋସିନ ବୋତଲ ଢାଳି ହୋଇକି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଶେଷରେ ଫେବୃଆରୀ 20 ତାରିଖରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ସେତେବେଳେ ତାଙ୍କର ପୁଅକୁ ଗୋଟିଏ ମାମଲାରେ ପୋଲିସ ମଧ୍ୟ ଗିରଫ କରିକି ଯେତେବେଳେ ଜେଲ୍ ହାଜତକୁ ପଠାଇ ଦେଇଥିଲେ ତା ପରବର୍ତ୍ତୀ ସମୟରେ ତାକୁ ସହ୍ୟ ନ କରିପାରି ପ୍ରତିବାଦ କରିକି ତାଙ୍କର ଏଭଳି ଭାବରେ ମୃତ୍ୟୁ ହୋଇଥିଲା, ଯେମିତିକି କିରୋସିନ ଢାଳି ହୋଇକି ମୃତ୍ୟୁ ହୋଇଥିଲା। ଏବଂ ସେତେବେଳେ ସେ ବିଜେଡିର ମହିଳା ମୋର୍ଚ୍ଚା ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ସଦସ୍ୟ ରହିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ 2 ବର୍ଷ ବିତି ଯାଇଛି, ଅର୍ଥାତ୍ ଗତ ବର୍ଷ ମଧ୍ୟ ଏମିତି କିଛି ତାଲିକା ବାହାରିଛି। ସେଇ ତାଲିକାରେ ତାଙ୍କ ନାଁ ହୁଏତ ନଥାଇପାରେ, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଯେଉଁ ତାଲିକା ବାହାରିଛି ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଜଣେ ରାଜ୍ୟ ସ୍ତରରେ ଯେମିତିକି ନାମକରଣ କରାଯାଉଛି, ଜଣେ ମୃତ ମହିଳା ନେତ୍ରୀଙ୍କ ନାମରେ କେମିତି ତାଙ୍କ ନାଁ ବାହାରୁଛି, ୟାକୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଉଛି ଯେ ଜିଲ୍ଲା ସଂଗଠନ ସହିତ ରାଜ୍ୟର ଯେଉଁ ସଂଗଠନ ନାମକରଣକୁ ଚୟନ କରିଛନ୍ତି ସେମାନେ ଆଲୋଚନା କରିଛନ୍ତି କି ନାହିଁ, ମିନାକ୍ଷୀ ମିଶ୍ର କିଏ ଏବଂ ମିନାକ୍ଷୀ ମିଶ୍ର ବର୍ତ୍ତମାନ କେଉଁଠି ଅଛନ୍ତି, ତାଙ୍କର ମୃତ୍ୟୁ ହୋଇଛି ଏ ଖବର ହୁଏତ ରାଜ୍ୟ ଟିମ୍ ପାଖରେ ପହଞ୍ଚିଛି କି ନାହିଁ, ଏବଂ ସେମାନେ କେଉଁ ଆଧାରରେ ଏଇ ନାମକୁ ନାମକରଣ ସେମାନଙ୍କ ତାଲିକାରେ ରଖିଲେ, ୟାକୁ ନେଇକି ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ମିନାକ୍ଷୀ ମିଶ୍ର ଯେତେବେଳେ ଜଣେ ନେତ୍ରୀ କିଛି ଦିନ ନୁହଁ ବରଂ 2 ବର୍ଷ ତଳୁ ଯିଏ ତାଙ୍କର ଯାହାର ମୃତ୍ୟୁ ହୋଇଛି ତାର ବର୍ତ୍ତମାନ ସମୟରେ କେମିତି ତାଙ୍କ ନାମ ପୁଣି ବାହାରୁଛି ପଦ ପଦବୀରେ, ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହୋଇଛି ଯେ ଯେଉଁଭଳି ଭାବରେ ରାଜ୍ୟ ସ୍ତରୀୟ ନେତାମାନେ ମଧ୍ୟ ଯେମିତିକି ସାଂଗଠନିକ ପାଦ ପ୍ରଣବ ପ୍ରକାଶ ଦାସ ସେ ମଧ୍ୟ ସିଗ୍ନେଚର ପକାଇଛନ୍ତି, ତ ୟାକୁ ଭେରିଫାଏ କରାଯାଇଛି କି ନାହିଁ, କେଉଁ ଆଧାରରେ ଏଇ ନାମକୁ ଯେଉଁଭଳି ଭାବରେ ତାଙ୍କର ତାଲିକାରେ ରଖାଗଲା ଏସବୁକୁ ନେଇକି ବର୍ତ୍ତମାନ ବିଭିନ୍ନ ଚର୍ଚ୍ଚା ହେଉଛି ଏବଂ ବିଭିନ୍ନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି।